ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆଜିର ଏଇ ଭିଡ଼ିଓଟି ମୋର ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ଲାଗୁଛି ସେମାନେ ଲାଇଫ୍ରେ କିଛି ଆଚିଭ୍ କରିପାରିଲେନି, ସବୁ ସରିଗଲା, ବୋଧହୁଏ ମୁଁ ଗୋଟେ ଲୁଜର୍। ଆପଣଙ୍କୁ ଏମିତି ଫିଲ୍ ହେଉଛି, ଆପଣ ଗିଭ୍ ଅପ୍ କରିବା ପାଇଁ ଚାହୁଁଛନ୍ତି ଲାଇଫ୍ରେ, ସୋ ପ୍ଲିଜ୍ ଦୟାକରି ଭିଡ଼ିଓଟି ସ୍କିପ୍ କରିବେନି। ଆପଣମାନଙ୍କ ପାଇଁ ହିଁ ଏ ଭିଡ଼ିଓଟି ବନେଇଛି। ମୋର ପର୍ସନାଲ୍ ଏକ୍ସପିରିଏନ୍ସ କିଛି ମୁଁ ସେୟାର କରିଛି। ଆପଣ ହୁଏତ ଶୁଣିଲେ ତାଙ୍କୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କୁ ଏମିତି ବି ଲାଗିବ କି ଆପଣ ଏକା ନୁହନ୍ତି। ଯେଉଁଟା ଆପଣ ଏଇ ଟାଇମ୍ରେ ଫିଲ୍ କରୁଛନ୍ତି ବର୍ତ୍ତମାନ, ଆପଣ ଏକା ନୁହନ୍ତି ଯିଏ ଏଇଟା ଫିଲ୍ କରୁଛନ୍ତି। ଆପଣଙ୍କ ସାଙ୍ଗରେ ଆମେ ସମସ୍ତେ ଅଛୁ। ବହୁତ ସାରା ପଜିଟିଭ୍ ଭାଇବ୍ସ ଅଛି ଆପଣଙ୍କ ସହିତ। ବାସ୍, ଆମେ କୌଣସି ବି କାରଣ ପାଇଁ ହଉ ଟିକେ ଜୀବନରେ ଥକି ପଡ଼ିଥାନ୍ତି ଏବଂ ସେ ପଜିଟିଭ୍ ଭାଇବ୍କୁ ଦେଖିପାରନ୍ତିନି। କିଛି ରିଜନ୍ ଥାଏ ଯେଉଁଥିପାଇଁ ଆମେ ନିଜର ଆବିଲିଟି ଉପରେ ବି ଡାଉଟ୍ କରିବା ଷ୍ଟାର୍ଟ କରିଦିଅନ୍ତି। ହୁଏତ ସେଇଟା ଗୋଟେ ହିଁ ରିଜନ୍ ଯେଉଁଟା ଆପଣଙ୍କୁ ଆଜି ଏଇ କଣ୍ଡିସନ୍ ଆଣିକି ପହଞ୍ଚେଇଛି, but it's natural. Allow yourself to accept the situation. କିଛି ବି ସିଚୁଏସନ୍ ହଉ, allow yourself to accept that. ଆପଣ ସେଇ ସିଚୁଏସନ୍କୁ ଆକ୍ସେପ୍ଟ କରନ୍ତୁ। କୌଣସି ବି ସିଚୁଏସନ୍ ହଉ, ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି। ଭଗବାନ ସବୁବେଳେ ସେମାନଙ୍କ ସାଙ୍ଗରେ ଥାନ୍ତି ଯିଏ ନିଜେ ତାଙ୍କ ସାଙ୍ଗରେ ଥାନ୍ତି। ସୋ ଆପଣ ଆଗ ବିଲିଭ୍ କରନ୍ତୁ କି ଆପଣ ସେମିତି କିଛି ବି କରୁନାହାନ୍ତି ଯେଉଁ ଦ୍ୱାରା ଆପଣ ଏତେ ଭାଙ୍ଗି ପଡ଼ିଛନ୍ତି କିମ୍ବା ଆପଣ ଏତେ ନେଗେଟିଭ୍ ସିଚୁଏସନ୍ରେ ଅଛନ୍ତି। ଏମିତି ବି କୁହାଯାଏ, "कुछ तो लोग कहेंगे, लोगों का काम है कहना।" ଲୋକମାନଙ୍କୁ ତାଙ୍କ ଇଚ୍ଛା, ସେମାନେ ଯାହା କହିବେ, ଆମେ ତାଙ୍କୁ ତ କଣ୍ଟ୍ରୋଲ କରିପାରିବାନି। ସୋ ଆମେ ଯଦି କଣ୍ଟ୍ରୋଲ କରିପାରିବା, ତାହେଲେ ନିଜକୁ ନିଜେ କଣ୍ଟ୍ରୋଲ କରିପାରିବା। ମୋତେ ଆପଣ ଗୋଟେ କଥା କୁହନ୍ତୁ, ଯଦି ମୁଁ ଆପଣଙ୍କୁ ଗୋଟେ କଥା, ମାନେ କିଛି ବି ଗୋଟେ ଜିନିଷ ଦେଉଛି ଏବଂ ଆପଣ ସେଟା ନେଲେନି, ତ ସେଟା କାହା ପାଖରେ ରହିଲା? ସେଟା ମୋ ପାଖରେ ହିଁ ରହିଲା। ସୋ ସେମିତି ହିଁ କଥା, ଯଦି ମୁଁ ଆପଣଙ୍କୁ କିଛି ନେଗେଟିଭ୍ ଭାଇବ୍ସ ଦେଉଛି କିମ୍ବା ଆପଣଙ୍କର ଚାରିପାଖରେ ଯେଉଁମାନେ ବି ଅଛନ୍ତି ଆପଣଙ୍କୁ କିଛି ନେଗେଟିଭ୍ ଭାଇବ୍ସ ଦେଉଛନ୍ତି, ଆପଣ ପ୍ଲିଜ୍ ଦୟାକରି ତାକୁ ନିଅନ୍ତୁ ନାହିଁ। ତ ସେଇଟା ତାଙ୍କ ପାଖରେ ହିଁ ରହିବ। ସୋ ଆପଣ ଯଦି ମେଣ୍ଟାଲି ନିଜକୁ ନିଜେ ଏତେ ଷ୍ଟ୍ରଙ୍ଗ ବନେଇବେ, ନିଜର ଆବିଲିଟିଜ୍ ଉପରେ ନିଜେ ବିଲିଭ୍ କରିବେ କି ହଁ, ମୁଁ କରିପାରିବି, ସୋ ମୋତେ ଲାଗୁନି ଆପଣଙ୍କ ଚାରିପାଖରେ ଥିବା କୌଣସି ବି ନେଗେଟିଭ୍ ଜିନିଷ ଆପଣଙ୍କୁ ଆଫେକ୍ଟ କରିବ। ହୁଏତ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଜୀବନରେ ଷ୍ଟ୍ରଗଲ୍ କରୁଛନ୍ତି, ଏବେ ଯାଏ ବି ଷ୍ଟ୍ରଗଲ୍ କରୁଛନ୍ତି। ହୁଏତ you never know ସେମାନେ କେବେ ସକ୍ସେସ୍ କେଉଁ ଏଜ୍ରେ ହେଉଛନ୍ତି। ବଟ୍ ଗୋଟିଏ ଜିନିଷ ସମସ୍ତଙ୍କ ପାଖେ ଦେଖିବେ ଥିବ, that is never give up attitude. ସେମାନେ କେବେ ଗିଭ୍ ଅପ୍ କରନ୍ତି ନାହିଁ। ହୁଏତ ଆଜି ସେମାନେ ସକ୍ସେସ୍ ହେବେ, କାଲି ହେବେ କି କେବେ ହେବେ ସେମାନେ ଜାଣିନଥାନ୍ତି। ବଟ୍ ଯେଉଁମାନେ ବି ଆଜି ଦେଖନ୍ତୁ ସୋସାଇଟିରେ କିଛି ରୋଲ୍ ମଡ଼େଲର କାମ କରିଛନ୍ତି, ଯେଉଁମାନେ ଆମେମାନେ ତାଙ୍କୁ ଫଲୋ କରନ୍ତି, ସୋ ତାଙ୍କ ଲାଇଫ୍ରେ ଗୋଟେ ଜିନିଷ ଥାଏ, ସେମାନେ ବି ଷ୍ଟ୍ରଗଲ୍ କରନ୍ତି, ସେମାନେ ବି ଦୁଃଖରେ ଅଛନ୍ତି, ବଟ୍ କେବେ ସେମାନେ ଗିଭ୍ ଅପ୍ କରିନାହାନ୍ତି। ସୋ ଆମେମାନେ ବି କେବେ ବି ଗିଭ୍ ଅପ୍ କରିବା କଥା ନୁହେଁ। ଆପଣମାନେ ଜାଣୁଥିବେ ନା, ଆଜିକାଲି ଆମେମାନେ ଏତେ ଇମ୍ପେସେଣ୍ଟ ହେଇଗଲେଣି କି ଆମ ପାଖରେ ଜମା ବି ପେସେନ୍ସ ନାହିଁ। ଆମକୁ ସବୁ ଜିନିଷ ଏମିତି ଦରକାର, ସକ୍ସେସ୍ ବି ଏମିତି ହିଁ ଦରକାର। ଯଦି ଆମେ କୌଣସି ଗୋଟେ କାମ କରୁଛନ୍ତି ଆଣ୍ଡ ଆମେ ସେଥିରେ ଫେଲ୍ ହେଇଗଲେ, ସପୋଜ୍ ଫାର୍ଷ୍ଟ ଟାଇମ୍ ଆମେ ଫେଲ୍ ହେଇଗଲେ, ସୋ ଆମେ ସାଙ୍ଗେ ସାଙ୍ଗେ ଗିଭ୍ ଅପ୍ କରିଦେବାର ଅଛି ଆଉ କହିବାର ଅଛି କି ମୁଁ କିଛି କରିପାରିଲିନି, ମୁଁ ତ ଲୁଜର୍ଟା, ମୁଁ ତ ବହୁତ ଟ୍ରାଏ କଲି। ଆଣ୍ଡ ବହୁତ ଯେଉଁ କେମିତି କହନ୍ତି, ସେ ଯେଉଁ ଆଟିଟ୍ୟୁଡ଼ଟା ଆମ ପାଖେ ସାଙ୍ଗେ ସାଙ୍ଗେ ଲୁଜର୍ ବାଲା ଆଟିଟ୍ୟୁଡ଼ ପଳେଇ ଆସେ, that defines you. So ମୁଁ କହିବି, ଆପଣ ଯଦି କେବେ ବି ଗିଭ୍ ଅପ୍ କରିବେନି। ଥରେ ଫେଲ୍ ହେଉଛନ୍ତି, ଦୁଇଥର ଫେଲ୍ ହେଉଛନ୍ତି, ତିନିଥର ଫେଲ୍ ହେଉଛନ୍ତି, ଚାରିଥର ବେଳକୁ you never know, you might be the winner. So have always the winner attitude. ଥରେ ଫେଲ୍ ହେଲେ ଠିକ୍ ଅଛି, ଆମେ ଆଉ ଥରେ ଟ୍ରାଏ କରିବା। ଏତେ ଭାଙ୍ଗି ପଡ଼ିବାର କ'ଣ ଅଛି? ସାଙ୍ଗେ ସାଙ୍ଗେ ଗିଭ୍ ଅପ୍ କରିବାର କ'ଣ ଅଛି? ଯେଉଁ କନସିଷ୍ଟେନ୍ସି ଗୋଟେ ଥାଏ, ସେଇଟା ଆମ ପାଖରେ କାହିଁକି ନାହିଁ? ଆମକୁ ରେଜଲ୍ଟ ଦରକାର ଆଜି। ଯଦି ନହେଲା, ସାଙ୍ଗେ ସାଙ୍ଗେ ସରିଲା, I give up and ମୁଁ ଆଉ ଗୋଟେ କେଉଁ ଜାଗାରେ ପୁଣି ଦେଖିବି, ଜବ୍ ହଉ କି ଯାହା ବି ହଉ, କେଉଁ ବି ଫିଲ୍ଡରେ ମୁଁ ଅଛି। ଭାଇ ଭଉଣୀମାନେ, ସ୍ପେଶାଲି ମୁଁ ଟିନ୍ ଏଜ୍ ଭାଇ ଭଉଣୀମାନଙ୍କ କଥା କହୁଛି, ସେମାନେ ଦେଖିବେ ଏତେ ଫ୍ଲକ୍ଚୁଏଟିଂ ତାଙ୍କ କ୍ୟାରିୟର ଡିସିସନ୍ ହଉ କି କିଛି ବି ହଉ, ତାଙ୍କୁ ଜଲ୍ଦି ହିଁ ସକ୍ସେସ୍ ଦରକାର, ଯେଉଁଟା କେବେ ବି ହୁଏନି। Success has no shortcuts. ଭଉଣୀମାନେ କିମ୍ବା ଭାଇମାନେ, ସକ୍ସେସ୍ଟା ଏମିତି ଗୋଟେ, it's a journey. ତମେ ସେ